ଆମର ମେଟ୍ରିକ୍ ପରୀକ୍ଷା ମୁଁ ଏଇଠି ଦେଇଥିଲି ବୁଝିଲଟି। ଆଚ୍ଛା ଆଚ୍ଛା ଏଇ ଛାତ ଉପରେ ମୁଁ ମାନେ ଏଇଠି ଯାଉଲେ ମୋର ମନେ ପଡ଼େ। ମୋର ଆକ୍ଚୁଆଲି ଇଂଲିଶଟା ଭଲ ହୁଏନି। କାର ତମର ତମ ଏଇ ଦେଖ ଏଇ ଭଳିଆ ନଥିବ ବୁଝିଲଟି। ଠିକ୍ ପଳେଇଛି କିଛି ନହେଲେ ତ ମୁଁ ଦେଖିଲି କୋଶ୍ଚିନ୍ କିଛି ଚିରି ନେଇକିରି ଲେଖିଦେବି ଆଉ ମୋତେ ଇଂଲିଶ ଭଲ ହୁଏନି। ଶୁଣ ମୁଁ ଗଲାବେଳକୁ ଭାଇ ମୋର ଗୋଟେ ଯୋଉ ଅଛି ତା ତଳେ ରଖିଦେଲି ମୋ ସାଙ୍ଗ ତାପରେ ଅଧେ କହିଲେ କଲ ସେତେବେଳେ ଏତେ ବାଗେଇକି ନେଇକିରି ମୁଁ ଦେଖିଥିଲି ପ୍ରଶ୍ନ ଏ କୋଶ୍ଚିନ୍ ଏଇଆ ତ पाप असुविधा कौन जानी तो मुही पेट बिकड़ा बेसी खाई देले फसी बसड़ा पेट तकी बिना सड़क दरबी पेट तकी बिना सड़क दरबी पिटिया मुकर देला सगई देखि जाई ना पढ़िया तू देले से भागवत मिट जाई सब भीतर हाथ
सेम है से अलग से 5 काट रही